କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଲା ବଡ଼ ଘୋଷଣା। ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଯୋଜନା। 3 କୋଟି ପିଲାମାନଙ୍କୁ ଦିଆଯିବ ସ୍କଲାରସିପ୍। ଏସ୍ ସି, ଏସ୍ ଟି ଏବଂ ଓ ବି ସି ପାଇବେ ଏଥିରେ ବେନିଫିଟ୍। ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ପ୍ରଥମରୁ ଯେମିତିକି ସ୍କଲାରସିପ୍ ହିସାବରେ ଲ୍ୟାପଟପ୍, ଟଙ୍କା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ତଥା ଏସ୍ ସି, ଏସ୍ ଟି, ଓ ବି ସି ପିଲାମାନଙ୍କୁ ଦେଉଥିଲେ, ସେହିଭଳି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି ଯେ 3 କୋଟି ପିଲାମାନଙ୍କୁ ଦିଆଯିବ ସ୍କଲାରସିପ୍। ତେବେ ଏହି ସ୍କଲାରସିପ୍ ପାଇବା ପାଇଁ କେଉଁ ଛାତ୍ରଛାତ୍ରୀମାନେ ଯୋଗ୍ୟ, ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ସର୍ବଦା ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏଇଭଳି ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ସମସ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟ ପଛୁଆ ବର୍ଗ ଅର୍ଥାତ୍ ଏସ୍ ସି, ଏସ୍ ଟି, ଓ ବି ସି ଶ୍ରେଣୀର ପିଲାମାନଙ୍କ ପାଇଁ ଖୁସି ଖବର। ଏହି ସମସ୍ତ ଅନଗ୍ରସର ଶ୍ରେଣୀର ପିଲାଙ୍କୁ ସହାୟତା ପ୍ରଦାନ ନିମନ୍ତେ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଏହା ଫଳରେ ପ୍ରାୟ 3 କୋଟି ପିଲାଙ୍କୁ ସ୍କଲାରସିପ୍ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଅଫିସ ସୂତ୍ରରୁ ପ୍ରକାଶ କରିଛନ୍ତି। ତେବେ ଏହି ସ୍କଲାରସିପ୍ ଆମାଉଣ୍ଟ ସମସ୍ତ ଶ୍ରେଣୀ ପାଇଁ ଅଲଗା ଅଲଗା ରହିଥିବା କୁହାଯାଉଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ମାଧ୍ୟମରେ ଏହି ସହାୟତା ରାଶି ପ୍ରଦାନ କରାଯିବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରିମଣ୍ଡଳୀୟ ବୈଠକ ବସିଥିଲା। ଏଥିପାଇଁ ସରକାର ବାର୍ଷିକ 10,000 କୋଟି ଟଙ୍କା ବ୍ୟୟ ଅଟକଳ ରଖିଛନ୍ତି। ତେବେ ଏହି ଯୋଜନାରେ ଓବିସି ଶ୍ରେଣୀ 2.1 କୋଟି ଛାତ୍ର, ଏସ୍ସି ଶ୍ରେଣୀରେ 90 ଲକ୍ଷ ଛାତ୍ର ଏବଂ ଏସ୍ଟି ଶ୍ରେଣୀରେ 30 ଲକ୍ଷ ଛାତ୍ର ଛାତ୍ରୀ ଲାଭ ଉଠାଇ ପାରିବେ ବୋଲି ଜଣାପଡ଼ିଛି। ତ ଏଠି ଆମେ କହି ରଖୁଛୁ ଯେ ଏହି ଯେଉଁ ରହିଛି ସ୍କଲାରସିପ୍, ତାହା କୌଣସି ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ନୁହେଁ। କେବଳ ଏସ୍ ସି, ଏସ୍ ଟି ଓ ଓ ବି ସି ଯେଉଁମାନେ ଅନଗ୍ର ଶ୍ରେଣୀର ଛାତ୍ରଛାତ୍ରୀମାନେ, ସେଇମାନେ ହିଁ କେବଳ ଉପକୃତ ହୋଇପାରିବେ, ଯାହାଦ୍ୱାରା ସେମାନେ ପାଠ ପଢ଼ିବାରେ ସହଜ ମଧ୍ୟ ଅନୁଭବ କରିପାରିବେ। ତ ଏଇଭଳି ଲାଟେଷ୍ଟ ଖବର ପାଇଁ ଆପଣ ସର୍ବଦା ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ତା ସହିତ କମେଣ୍ଟ ବକ୍ସରେ ନିହାତି ଭାବେ ନିଜର ମତାମତ ଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ।